ସ୍ୱାମୀ ସ୍ତ୍ରୀ ସବୁବେଳେ ଖୁସିରେ ରହିବା ଉଚିତ। ସ୍ତ୍ରୀ ବିନା ସ୍ୱାମୀ ଅଧୁରା। କଣ ନକରେ କହିଲ ସ୍ୱାମୀ ପାଇଁ ସ୍ତ୍ରୀ? ଆପଣଙ୍କର କପଡ଼ା ସଫା କରିବ, ଆପଣଙ୍କ ପିଲାର ଯତ୍ନ ନେବ, ଆପଣ ଅଫିସ ଗଲେ ଆପଣଙ୍କୁ ରୋଷେଇ କରିକି ଦବ, ମନ ଜାଣି ଖାଇବାକୁ ଦବ, ଟିଫିନ ବନେଇବ। ଆପଣ ଅଫିସରୁ ଆସିଲା ବେଳକୁ ସବୁ ଜିନିଷ ସଜ କରିକି ରଖିଥିବ। ଯେତେବେଳେ ଅଫିସରୁ ଆସିବ ଆପଣଙ୍କୁ ଆସିବା ପଟକୁ ଚାହିଁ ବସିଥିବ। ଗୋଟେ ନାରୀ ହାତ ତାର ଥିବ କିନ୍ତୁ ଶଙ୍ଖା ଆପଣଙ୍କର ଥିବ, ସୀମନ୍ତ ତାର ଥିବ କିନ୍ତୁ ସିନ୍ଦୁର ଆପଣଙ୍କର ଥିବ, ହାତ ତାର, ଦେହ ତାର କିନ୍ତୁ ହାତରେ ମେହେନ୍ଦି ଆପଣଙ୍କର, ଦେହରେ ହଳଦୀ ଆପଣଙ୍କର ଲାଗିଥିବ, ଆପଣଙ୍କ ନାଁରେ ଲାଗିଥିବ। ସବୁଠୁ ବଡ଼ କଥା ହଉଛି ପେଟ ସିନା ତାର କିନ୍ତୁ ଗର୍ଭରେ ସନ୍ତାନ ଧରିଥିବ ସେ ଆପଣଙ୍କର। ଗର୍ଭ ଯନ୍ତ୍ରଣା ସହ୍ୟ କରି ସେ ଆପଣଙ୍କ ସନ୍ତାନକୁ ଦୁନିଆକୁ ଆଣିଥାଏ। ସବୁ ଦୁଃଖ କଷ୍ଟ କରି ସେ ପତ୍ନୀ ଧର୍ମ ପାଳନ କରିଥାଏ। ତେଣୁ ସବୁବେଳେ ସ୍ୱାମୀ ସ୍ତ୍ରୀ କାନ୍ଧକୁ କାନ୍ଧ ମିଳାଇ ରାସ୍ତା ଚାଲିବା ଦରକାର। ତାହେଲେ ଯାଇ ସିନା ପିଲାମାନେ ଆପଣଙ୍କଠୁ କିଛି ଶିଖିବେ। ସ୍ନେହ ଭଲ ପାଇବା କିଛିଟା ଶିଖିପାରିବେ ପିଲାମାନେ ଆପଣଙ୍କଠୁ।